ଶାଖାର ମୁଖ୍ୟ ଦାୟିତ୍ୱରେ ଶିଶୁ ଶିକ୍ଷକ ଭଳି ତାଲିମ ଦେଉଛି ଶିଶୁ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ନଜର ପକାନ୍ତୁ ଏହି ଭିଡିଓରେ। ଏହି ଭିଡିଓରେ ଏକ ଶିଶୁ ସ୍ୱୟଂସେବକ ଶାଖାର କିଭଳି ଭାବେ ତାର ଦାୟିତ୍ୱ ନିର୍ବାହ କରୁଛି। ଶିଶୁ ସ୍ୱୟଂସେବକର ଆଦେଶକୁ ତାଠାରୁ ଢେର ଅଧିକ ବୟସ୍କମାନେ ପାଳନ କରୁଛନ୍ତି। ସମସ୍ତେ ଅନୁଶାସନର ସହ ଏହି ଶିଶୁ ସ୍ୱୟଂସେବକ ଦ୍ୱାରା ଦିଆଯାଉଥିବା ଆଦେଶକୁ ମାନୁଛନ୍ତି। ବର୍ତ୍ତମାନ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଏହି ଶିଶୁ ସ୍ୱୟଂସେବକ ଜଣକ ମୁଖ୍ୟ ଶିକ୍ଷକ ଭାବେ ଗୋଟିଏ ପରେ ଗୋଟିଏ ଆଦେଶ ଦେଉଛି ଓ ଅନ୍ୟମାନେ ତାକୁ ପାଳନ କରିବାରେ ଲାଗିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ଏକ ଘଣ୍ଟା ଧରି ଚାଲିଥାଏ। ଏଥିରେ ରାଷ୍ଟ୍ର ସମ୍ପର୍କରେ ଆଲୋଚନା ହେବା ସହ ଖେଳ ବ୍ୟାୟାମ ଆଦି ହୋଇଥାଏ। ସେବକମାନେ ରାଷ୍ଟ୍ରଭକ୍ତିରେ ପରିପୂର୍ଣ୍ଣ ଦେଶାତ୍ମକ ବୋଧକ ଗୀତ ଗାଇଥାନ୍ତି, ସାଥିରେ ଖେଳିଥାନ୍ତି। ଶାଖାରେ ଚରିତ୍ର ନିର୍ମାଣର କାର୍ଯ୍ୟ କରାଯାଏ। ସ୍ୱୟଂସେବକମାନଙ୍କ ମଧ୍ୟରେ କିଭଳି ନେତୃତ୍ୱ କ୍ଷମତା ବିକଶିତ ହେବ ତା ଉପରେ ଧ୍ୟାନ ଦିଆଯାଇଥାଏ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓରେ ଜଣେ ଶିଶୁ ସ୍ୱୟଂସେବକ କିଭଳି ଭାବେ ନେତୃତ୍ୱ କରୁଛି ତାକୁ ଦେଖାଯାଇପାରେ। ଏଭଳି ଛୋଟ ବୟସରୁ ନେତୃତ୍ୱ ବିକାଶ ହେବା ସହ ଶାରୀରିକ ମାନସିକ ବୌଦ୍ଧିକ ବିକାଶ ସହ ଦେଶପ୍ରେମରେ ଉଦ୍ବୁଦ୍ଧ ବ୍ୟକ୍ତିତ୍ୱର ବିକାଶ ହୋଇଥାଏ ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓର ପ୍ରତିକ୍ରିୟାରେ ଲୋକମାନେ କହିଛନ୍ତି। କେବଳ ସେତିକି ନୁହେଁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ଜରିଆରେ ପିଲାମାନଙ୍କର ଚରିତ୍ର ନିର୍ମାଣ ସହ ଦେଶପ୍ରେମର ଭାବନା, ସମାଜ ସଂସ୍କୃତିକୁ ରକ୍ଷା କରିବାର ଭାବନା ଆଦି ମଧ୍ୟ ତିଆରି ହୋଇଥାଏ। ସମାଜକୁ ଏକ ସୂତ୍ରରେ ବାନ୍ଧିବା, ସମାଜ ଓ ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟ କରିବାର ସଂସ୍କାର ଧୀରେ ଧୀରେ ବିକଶିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।